ହ୍ୟାଲୋ ଭାଇ ନମସ୍କାର ଜୟ ଜଗନ୍ନାଥ। ତ ଫାଇନାଲି ଭାଇମାନେ ଆଜି ଆମେ ପାଇଛୁ ଖନ୍ତାପଡ଼ାକୁ, କାହିଁକିନା ଆଜି ଏକ ଶିଶୁ ବିବାହ ଉତ୍ସବ। ତ ଦୁଇଟା ସେଟ୍ଅପ୍ ଆସିଛି, ତ ଆପଣ ଜାଣିଥିବେ ବାଲେଶ୍ୱରରୁ ଯାଉଛି ମୀରା ମ୍ୟୁଜିକ୍ ଏବଂ ବାସଦପୁରରୁ ଆସିଛି ଫାୟାର ମିକ୍ସ। ତ ବହୁତ ସାରା ମଜା ହେବ, ବହୁତ ସାରା ମସ୍ତି ହେବ, ପୁରା କେଁ କାଁ କୁଁ କାଁ ପୁରା ହେବ। ଡିଜେ ରବିନ୍ ଦ ହାଉସ୍, ଡିଜେ ଲିକୁ ଇନ୍ ଦ ହାଉସ୍, ଆଜି କମ୍ପିଟିସନ୍ ସେଟ୍ଅପ୍ ପିନ୍ଧି ନେଇଯାଉଛନ୍ତି। ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ସେଟ୍ଅପ୍ ରହୁଛି, କେମିତି କ'ଣ ବାହାରୁଛି। ତ ଭିଡ଼ିଓଟି ସେ ଯାଏ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଲାଇକ୍ କମେଣ୍ଟ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଲେଟ୍ସ ଗୋ। moments later ରେ ଭାଇ ପହଞ୍ଚି ଗଲେ ରେ, ଖନ୍ତାପଡ଼ା ପହଞ୍ଚିଲେ, ଦେଖରେ ସାର୍ପି, ଦେଖରେ ମାଳ ମାଳ ସାର୍ପି, ପୁରା ଲୋକ ଭାଇ ମାଳ ମାଳ। ଚାଲ ଚାଲ ଯିବା ଆଗକୁ ଦେଖିବା ସାର୍ପି, ଆଜି ଖାଲି ପୁଣି କାଁ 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 ହବ, ତା କମ୍ପିଟିସନ ହବ। ଚାଲ
गोरु को है नहीं, तो मस्जिद बाहर देंगे।